ଜୟପୁର ସହରର ବାର୍ନିପୁଟ ନିକଟସ୍ଥ ଲକ୍ଷ୍ମୀ ବିକାଶ ଗ୍ଲୋବାଲ ସ୍କୁଲରେ ଛାତ୍ର ପରିଷଦର ଅଳଙ୍କରଣ ଦିବସ ପାଳିତ ହୋଇଯାଇଛି। ଏଥିରେ ପରିଚାଳନା କମିଟିର ସଦସ୍ୟ ଶ୍ରୀଯୁକ୍ତ ଡିଭିଭି ସତ୍ୟନାରାୟଣ ମୁଖ୍ୟ ଅତିଥି ତଥା ବିକାଶ ଗ୍ରୁପ ଅଫ୍ ଇନଷ୍ଟିଚ୍ୟୁଟ, ଭବାନୀପାଟଣାର ନିର୍ଦ୍ଦେଶକ ଡି ଶ୍ୟାମ ଓ ଅନ୍ୟତମ ନିର୍ଦ୍ଦେଶକ ଡି ରାମକୁମାର ଅତିଥି ରୂପେ ଯୋଗ ଦେଇଥିଲେ। ଅତିଥିମାନେ ଛାତ୍ରଛାତ୍ରୀମାନଙ୍କୁ କାର୍ଯ୍ୟକ୍ରମର ମହତ୍ତ୍ୱ ବର୍ଣ୍ଣନା କରିବା ସହ ଆସନ୍ତା ଜୀବନରେ ଜଣେ ଉତ୍ତମ ମାନର ନେତୃତ୍ୱ ଗୁଣର ଅଧିକାରୀ ହୋଇ ବାହାରିବା ନିମନ୍ତେ ଉଦ୍ବୋଧନ ଦେଇଥିଲେ। ଅତିଥିମାନଙ୍କ ଦ୍ୱାରା ଶିଶୁମାନଙ୍କୁ ବିଭିନ୍ନ ପଦବୀରେ ଅଳଙ୍କୃତ କରିବା ସହ ସେମାନଙ୍କୁ ଶପଥ ପାଠ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଅଭିଭାବକ ବୃନ୍ଦ ମଧ୍ୟ ଆନନ୍ଦରେ ଭାଗ ନେଇଥିବା ସହ ବିଦ୍ୟାଳୟରେ ନୂତନ ରୂପେ ଉଦ୍ଘାଟନ କରାଯାଇଥିବା ପାଠାଗାର, ଖେଳନା କକ୍ଷ ଓ କମ୍ପ୍ୟୁଟର ତଥା ସ୍ମାର୍ଟ କ୍ଲାସରୁମ୍ କକ୍ଷ ପରିଦର୍ଶନ କରିଥିଲେ। ବିଦ୍ୟାଳୟ ଅଧ୍ୟକ୍ଷ ଦେବାଶିଷ ବ୍ରହ୍ମା ଓ ଅଫିସ ଆଡମିନ୍ ଗୋପାଳ ଚନ୍ଦ୍ର ସାବତ କାର୍ଯ୍ୟକ୍ରମଟିକୁ ସଫଳ ରୂପେ ପରିଚାଳନା କରିଥିଲେ। ଅନ୍ୟାନ୍ୟ ଶିକ୍ଷୟିତ୍ରୀମାନଙ୍କ ସହଯୋଗରେ କାର୍ଯ୍ୟକ୍ରମଟି ଶେଷରେ ସୁଚାରୁ ରୂପେ ସମ୍ପାଦିତ ହୋଇଥିଲା। And dedication. I will strive to be a role